ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋକା। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇ ସାରିଛି ବାତ୍ୟା ମୋକା। ଖବର ମୁତାବକ ବାତ୍ୟା ମୋକା ମାଡ଼ରେ ଛାରଖାର ହୋଇଯାଇଛି ବାଂଲାଦେଶ ଓ ମିଆଁମାର। ଦୁଇ ଦେଶରେ ବର୍ଷା ଲାଗି ରହିଛି। ଅତ୍ୟନ୍ତ ଭୀଷଣ ବାତ୍ୟା ଭାବରେ ମୋକା ଲ୍ୟାଣ୍ଡଫଲ୍ କରିଛି ଏବଂ ବାଂଲାଦେଶ ଓ ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁଲା ବେଳକୁ ପ୍ରାୟ ପ୍ରଳୟ ରଚିଛି। ଭାଙ୍ଗି ଯାଇଛି ଘରଦ୍ୱାର, ଉପୁଡ଼ି ପଡ଼ିଛି ବହୁତ ବିଦ୍ୟୁତ୍ ଖୁଣ୍ଟ ଓ ଗଛପତ୍ର। ସହର ହୋଇଯାଇଛି ଛିନ୍ଛତର। ଅସମ୍ଭାଳ ହୋଇଯାଇଛି ପରିସ୍ଥିତି। କ୍ଷତି ହୋଇଛି ବହୁତ ଧନଜୀବନ। ଅସମ୍ଭାଳ ହୋଇଯାଇଛି ପରିସ୍ଥିତି। କ୍ଷତି ହୋଇଛି ବହୁତ ଧନଜୀବନ। ବାତ୍ୟା କରୁଛି ତାଣ୍ଡବ, ରଚିଲା ମହାପ୍ରଳୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ ବାତ୍ୟା ମୋକା ମାଡ଼ରେ ଛାରଖାର ହୋଇଯାଇଛି ବାଂଲାଦେଶ ଓ ମିଆଁମାର। ଦୁଇ ଦେଶରେ ବର୍ଷା ଲାଗି ରହିଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ 250 କିଲୋମିଟର ଥିଲା। ଗତ 2 ଦଶନ୍ଧି ମଧ୍ୟରେ ଆସିଥିବା ବାତ୍ୟା ମଧ୍ୟରୁ ଏହା ସବୁଠୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅତ୍ୟନ୍ତ ଭୀଷଣ ବାତ୍ୟା ଭାବରେ ମୋକା ଲ୍ୟାଣ୍ଡଫଲ୍ କରିଛି ଏବଂ ବାଂଲାଦେଶ ଓ ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁଲା ବେଳକୁ ପ୍ରାୟ ପ୍ରଳୟ ରଚିଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ କୋକ୍ସବଜାରରେ ଥିବା ଦୁନିଆର ସବୁଠାରୁ ବଡ଼ ଶରଣାର୍ଥୀ କ୍ୟାମ୍ପ ମଧ୍ୟରୁ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ଭୂସ୍ଖଳନ ସହିତ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ସମୁଦ୍ରରେ ଆସିଥିଲା 10 ଫୁଟ ଉଚ୍ଚର ଜୁଆର। ଉପକୂଳ ଅତିକ୍ରମ କରିବା ବେଳେ ବ୍ୟାପକ କ୍ଷୟକ୍ଷତି କରିଛି। ବହୁତ ଘରଦ୍ୱାର ଭାଙ୍ଗି ଯାଇଛି। ବହୁତ ଗଛପତ୍ର ଉପୁଡ଼ି ପଡ଼ିଛି। କୋକ୍ସବଜାରରେ 10,000ରୁ ଅଧିକ ଘର ଭାଙ୍ଗିକି ନଷ୍ଟ ହୋଇଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ କଟିଯାଇଛି। ବାତ୍ୟା ପ୍ରଳୟ ଯୋଗୁଁ କିଛି ଲୋକଙ୍କ ମୃତ୍ୟୁ ହୋଇଛି। ପାଖାପାଖି 20 ବର୍ଷ ମଧ୍ୟରେ ଏମିତି ବାତ୍ୟାକୁ କେବେ ଫେସ୍ କରିନଥିଲେ ସ୍ଥାନୀୟ ବାସିନ୍ଦାମାନେ।